ସବୁ ପର୍ବପର୍ବାଣୀରେ ନୂଆ ଡ୍ରେସ୍ ପାଇଁ ବାପାଙ୍କୁ ଅଳି କରେ। ବାବା ମୋ ପାଇଁ ନୂଆ ଡ୍ରେସ୍ ଆଣିବ। ଖୁଦୁରୁକୁଣୀରେ ସବୁ ଝିଅଙ୍କ ପରି ନିଜେ ମଧ୍ୟ ନୂଆ ଡ୍ରେସ୍ ପିନ୍ଧି ଓଷା କରେ। ଏମିତି କେଉଁ ପର୍ବ ନାହିଁ ଯେଉଁଥିରେ ସେ ନୂଆ ପିନ୍ଧି ନାହିଁ। ବାପାଙ୍କ ସାଙ୍ଗେ ବଜାର ଗଲେ ମନପସନ୍ଦର ଯାହା ଜିନିଷ ମିଳେ ତାକୁ କିଣିବା ପାଇଁ ଜିଦ୍ କରେ। ବାପା ମଧ୍ୟ ସେସବୁ ନିର୍ଦ୍ୱନ୍ଦ୍ୱରେ କିଣି ଆଣନ୍ତି। ଝିଅର ଲାଳନ ପାଳନରେ ଟିକିଏ ବି କିଛି କମ୍ କରିନାହାନ୍ତି ବାପା। ସମୀକ୍ଷା ଆଗ ଭଳି ଜିଦ୍ କରୁନାହିଁ, ଯାହା ବାପର ମନକୁ ବେଶ କଷ୍ଟ ଦେଇଛି। କାରଣ ଏହି କୁନି ଝିଅଟି ଏବେ ଭୀଷଣ ଅସୁସ୍ଥ, ଲିଭର ସଂକ୍ରମଣରେ ପୀଡ଼ିତ ହୋଇ ସଂଗ୍ରାମ କରୁଛି। ଯେଉଁ ବୟସରେ ହସି ଖେଳି ବୁଲିବା କଥା ସେହି ବୟସରେ ତା ମୁହଁରୁ ହସ ଉଭେଇ ଯାଇଛି। କୁନି କୁନି ଓଠରେ ଫିକି ଫିକି ହସଟିକକୁ ସତେ ଯେମିତି ଏହି ରୋଗ ଛଡ଼ାଇ ନେଇଛି। ହସ୍ପିଟାଲ ବେଡ଼ରେ ନିସ୍ତେଜ ନିଶ୍ଚଳ ଭାବେ ଶୋଇ କେବଳ ଡାକ୍ତର ନର୍ସଙ୍କୁ ଅପେକ୍ଷା କରି ରହିଛି। ଗଜପତି ଜିଲ୍ଲା ପାର୍ଲାଖେମୁଣ୍ଡିର ମନମୋହନ ପଟ୍ଟନାୟକଙ୍କ ଝିଅ ସମୀକ୍ଷା ପଟ୍ଟନାୟକ, ବୟସ ମାତ୍ର 7 ବର୍ଷ। ଆଶ୍ଚର୍ଯ୍ୟର କଥା ହେଉଛି ଏତେ କମ୍ ବୟସରେ ସମୀକ୍ଷାର ଲିଭରଟି ନଷ୍ଟ ହୋଇଯାଇଛି। ତେଣୁ ଡାକ୍ତରଖାନା ବେଡ଼ରେ ପଡ଼ି ରହି ରୋଗ ସହ ଲଢ଼େଇ ଜାରି ରଖିଛି। ପ୍ରଥମେ ସମୀକ୍ଷାକୁ ଜଣ୍ଡିସ ରୋଗ ହେଲା, ବହୁ ଡାକ୍ତରଖାନା ବୁଲେଇଲେ ବି ତାର ଦେହ ଭଲ ହେଲା ନାହିଁ। କିଛିଦିନ ତଳେ ବିଶାଖପାଟଣାର ଓମିନି ହସ୍ପିଟାଲରେ ତାର ଚିକିତ୍ସା ଆରମ୍ଭ ହେଲା, କିନ୍ତୁ ସେତେବେଳକୁ ସମୀକ୍ଷାର ଲିଭରଟି ନଷ୍ଟ ହୋଇଯାଇଥିବା ଡାକ୍ତର ରିପୋର୍ଟ ଦେଇଥିଲେ। ଏପଟେ ସମୀକ୍ଷାର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗୁଡ଼ୁଥିବାରୁ ତାକୁ ହାଇଦ୍ରାବାଦର AIG ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ସେଠି କିନ୍ତୁ ଡାକ୍ତର ସମାନ କଥା କହିଥିଲେ, ଲିଭର ନଷ୍ଟ ହୋଇଛି, ତୁରନ୍ତ ଟ୍ରାନ୍ସପ୍ଲାଣ୍ଟ ହେବା ଦରକାର। ଏତେ ଛୋଟ ବୟସର ଶିଶୁଟିର ହଠାତ୍ ଏମିତି କେମିତି ହେଲା ଭାବି ଭାବି ଭାଙ୍ଗି ପଡ଼ିଲେ ସମୀକ୍ଷାର ବାପା। ଡାକ୍ତରଙ୍କ ରିପୋର୍ଟ ଯେତେ କଷ୍ଟ ନ ଦେଇଛି ତାଠାରୁ ଅଧିକ କଷ୍ଟ ଦେଇଛି ଏହି କୁନି ଝିଅର ଚିକିତ୍ସା ବାବଦକୁ ଖର୍ଚ୍ଚ ହେବାକୁ ଥିବା 30 ଲକ୍ଷ ଟଙ୍କାର ଯୋଗାଡ଼। ମୋ ଝିଅ ସମୀକ୍ଷା ପଟ୍ଟନା, ମୋ ଝିଅ ଦୀର୍ଘ 1 ମାସ ହେଲା ଦେହ ଖରାପ ଅଛି, ତାକୁ ୱିଲସନ୍ ଡିଜିଜ୍ ହୋଇଛି, ତାର ଲିଭର ପୁରା ଖରାପ ହୋଇ ନଷ୍ଟ ହୋଇଯାଇଛି ବୋଲି ଡାକ୍ତର କହିଛନ୍ତି। ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ 25 ଲକ୍ଷ ଟଙ୍କା ଦରକାର ହେବ ବୋଲି କହିଲେ। ଆପଣମାନେ ମୋତେ ସାହାଯ୍ୟ କଲେ ମୁଁ ଆପଣଙ୍କର ସାହାଯ୍ୟର ଋଣୀ ହୋଇ ରହିବି। ହଁ ଦର୍ଶକ ବନ୍ଧୁ, ସମୀକ୍ଷାର ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଡାକ୍ତର କହିଛନ୍ତି 30 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ, ତାହା ପୁଣି ସପ୍ତାହେ ମଧ୍ୟରେ। ଡାକ୍ତରଙ୍କ କଥା ଏବେ ସମୀକ୍ଷାର ବାପା ମନମୋହନଙ୍କୁ ଅସ୍ଥିର କରିଦେଇଛି। ହଠାତ୍ ଏତେ ଗୁଡ଼ାଏ ଟଙ୍କା ଆସିବ କେଉଁଠୁ? ଏତେ କମ୍ ସମୟ ମଧ୍ୟରେ ଏତେ ଟଙ୍କା କେଉଁଠୁ ଯୋଗାଡ଼ କରିବେ ସେ ଏଥିପାଇଁ ଭାଙ୍ଗି ପଡ଼ିଛନ୍ତି। କେବଳ ସେ ନୁହନ୍ତି, ପରିବାରର ପ୍ରତ୍ୟେକଟି ସଦସ୍ୟ ଏବେ ଚିନ୍ତାରେ ଅଛନ୍ତି। ଭଲରେ କାହା ପେଟରେ ଦାନାଟିଏ ବି ପଡ଼ୁନି। ସମୀକ୍ଷାର ରୋଗ ଯେପରି ପରିବାରର ସବୁ ଖୁସି ଛଡ଼ାଇ ନେଇଛି, ଏବେ ହାଇଦ୍ରାବାଦ AIG ହସ୍ପିଟାଲରେ ଚିକିତ୍ସିତ ହେଉଛି ସମୀକ୍ଷା, ଯେଉଁଠି ଦିନକୁ ଖର୍ଚ୍ଚ ଜଣେ ନିମ୍ନ ମଧ୍ୟବିତ୍ତ ପରିବାରର ସାମର୍ଥ୍ୟ ବାହାରେ। ଦର୍ଶକ ବନ୍ଧୁ, ଅନେକ ସମୟରେ ଏଭଳି ନିଷ୍ପାପ ଶିଶୁଙ୍କ ଜଟିଳ ରୋଗର ଚିକିତ୍ସା ପାଇଁ ଆପଣମାନେ ଆଗେଇ ଆସିଛନ୍ତି, ଅନେକ ଦୁଃଖୀ ପରିବାରର ମୁହଁରେ ହସ ଫୁଟାଇ ପାରିଛନ୍ତି। ଏବେ ଆପଣମାନଙ୍କର ଯଦି ଛୋଟ ସହଯୋଗ ମିଳିବ ତେବେ ଏହି କୁନି ନିଷ୍ପାପ ଶିଶୁଟି ପୁଣିଥରେ ନୂଆ ଜୀବନ ପାଇପାରନ୍ତା। ଯଦି ସମୀକ୍ଷାକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି ତେବେ ଏଇଠି ରହିଲା ତାଙ୍କ ଆକାଉଣ୍ଟ ଡିଟେଲ୍ସ। ଗଜପତି ମୋହନାରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, KNews ଓଡ଼ିଶା।